ବନ୍ଧୁଗଣ, ଆମ ଜୀବନରେ ସମୟ ବହୁତ ଅଧିକ ମହତ୍ତ୍ୱ ରହିଥାଏ। କିଛି ଲୋକ ସମୟ ଅନୁସାରେ ନିଜ କାମ କରିଥାନ୍ତି। ଖାସ୍ କରି କିଛି ଏମିତି କାମ ହୋଇଥାଏ, ଯାହାକୁ ଘଣ୍ଟା ଦେଖି କରିବାକୁ ପଡ଼େ। ଘରର ମହିଳା ସବୁ କାମ କରିବା ବେଳେ ଘଣ୍ଟା ଦେଖିଥାନ୍ତି ଓ ସମୟ ଅନୁଯାୟୀ କାମ କରିଥାନ୍ତି। ଘଣ୍ଟାରେ ଭାଗ୍ୟ ଲୁଚି ରହିଥାଏ, ଯାହା ଖୁବ୍ କମ୍ ଲୋକ ଜାଣିଥାନ୍ତି। ସମୟ ଦେଖୁଥିବା ସବୁ ଉପକରଣକୁ ରଖିବାର ସ୍ଥାନ ରହିଥାଏ। ଆଜି ଆମେ ଜାଣିବା ଘରେ ଘଣ୍ଟା ଓ କ୍ୟାଲେଣ୍ଡର ରଖିବାର ସଠିକ୍ ସ୍ଥାନ ବିଷୟରେ। 1ରେ, ବାସ୍ତୁଶାସ୍ତ୍ର ଅନୁଯାୟୀ ଘଡ଼ିକୁ ସର୍ବଦା 2-3 ମିନିଟ୍ ଆଗୁଆ ରଖିବା ଉଚିତ। କିନ୍ତୁ ଭୁଲରେ ଘଣ୍ଟାର ସମୟକୁ ପଛକୁ କରିବା ଅନୁଚିତ। ଏହାଦ୍ୱାରା କାମ ଡେରିରେ ହୋଇଥାଏ। 2ରେ, ଘରେ ବନ୍ଦ ବା ଯାହାର କାଚ ଭାଙ୍ଗିଥିବ ବା ଅଧିକ ଶବ୍ଦ କରୁଥିବା ଘଣ୍ଟା ଘରେ ରଖିବା ଅନୁଚିତ। ଏହା ସହ ଧୂଳି ଲାଗିଥିବା ଘଣ୍ଟା ରଖିବା ଦ୍ୱାରା ପରିବାର ଉପରେ ନେଗେଟିଭ୍ ପ୍ରଭାବ ପଡ଼ିଥାଏ। 3ରେ, ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଓ ତଳେ ରଖିବା ଉଚିତ ନୁହେଁ। ଘରର ଉତ୍ତର ଓ ପୂର୍ବ ଦିଗରେ ଘଣ୍ଟା ଲଗାଇବା ଉଚିତ। ଏହାକୁ ଯୋଗ୍ୟ ଦିଗ କୁହାଯାଏ। ପଶ୍ଚିମ ଦିଗରେ ଘଣ୍ଟା ଲଗାଇବା ଦ୍ୱାରା ପରିବାର ଲୋକଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆସିଥାଏ। 4ରେ, ସମୟ ଦେଖିବା ପାଇଁ ବ୍ୟକ୍ତି ବାରମ୍ବାର ଘଣ୍ଟା ଦେଖିଥାଏ। ଏଥିପାଇଁ ଭୁଲରେ ବି ଦକ୍ଷିଣ ଦିଗରେ ଘଣ୍ଟା ଲଗାଇବା ଅନୁଚିତ, କାରଣ ଦକ୍ଷିଣ ଦିଗ ଯମଙ୍କ ଦିଗ ମାନାଯାଏ। ଏହା ନେଗେଟିଭ୍ ଉର୍ଜାରେ ପ୍ରଭାବିତ ହୋଇଥାଏ। ଏହି ଦିଗକୁ ବାରମ୍ବାର ଦେଖିଲେ ନେଗେଟିଭ୍ର ପ୍ରଭାବ ପଡ଼ିବା ସହ ପ୍ରଗତି ହେବ ନାହିଁ। 5ରେ, ଅନେକ ଲୋକ ପୁରୁଣା କ୍ୟାଲେଣ୍ଡର ତଳେ ନୂଆ କ୍ୟାଲେଣ୍ଡର ରଖିଥାନ୍ତି। ଏହା ବାସ୍ତୁ ଅନୁଯାୟୀ ଭୁଲ ଅଟେ। ପୁରୁଣା କ୍ୟାଲେଣ୍ଡର ରଖିଲେ ଶୁଭ କାମ ଅଟକିଯାଏ। ନୂଆ କ୍ୟାଲେଣ୍ଡରକୁ ଦୂରରେ ଲଗାଇବା ଉଚିତ। ଏବେ ଆସନ୍ତୁ ଜାଣିବା ଘରେ ଆଇନା କେଉଁଠି ରଖିବା ଉଚିତ। ଘରେ ଯେଉଁଠି ଟଙ୍କା ପଇସା ରହିଥାଏ, ତାର ସାମ୍ନାରେ ଆଇନା ବା କାଚ ବସ୍ତୁ ରଖିବା ଦ୍ୱାରା ଧନର ବୃଦ୍ଧି ହୋଇଥାଏ। ଘରେ ବା ଦୋକାନରେ ମୁଖ୍ୟ ଦ୍ୱାର ପାଖରେ ଆଇନା ବା କାଚ ବସ୍ତୁ ରଖିଲେ କୌଣସି ପ୍ରକାର ନେଗେଟିଭ୍ ଉର୍ଜା ପ୍ରବେଶ କରେ ନାହିଁ। ଟିଭି ଓ କମ୍ପ୍ୟୁଟର ଆଗରେ ଆଇନା ରଖିବା ଦ୍ୱାରା ପରିବାରରେ କଳହର ସମ୍ଭାବନା ଅଧିକ ଥାଏ। ଘରର ସିଢ଼ି ପାଖରେ ଆଇନା ରଖିବା ଅନୁଚିତ। ଏହାଦ୍ୱାରା ଉନ୍ନତି ହୁଏ ନାହିଁ। ଯେଉଁ ଘରେ ଆବଶ୍ୟକୀୟ ସାମଗ୍ରୀ ଥାଏ, ସେଠାରେ ଆଇନା ଲଗାଇଲେ ଧନର ଅଭାବ ରୁହେ ନାହିଁ।